ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶ ଭାରତ ଆଜି ପାଳୁଛି 76ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖର ହୋଇଛି। ତେବେ ଏହି ଅବସରରେ ବିଶ୍ୱର ବଡ଼ ରାଷ୍ଟ୍ରମାନଙ୍କ ତରଫରୁ ଭାରତକୁ ସ୍ୱାଧୀନତା ଦିବସର ଶୁଭେଚ୍ଛାର ସୁଅ ଛୁଟିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଅନେକ ରାଷ୍ଟ୍ର ପ୍ରମୁଖ ଭାରତର ସ୍ୱାଧୀନତା ଦିବସରେ ଶୁଭକାମନା ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତକୁ ଶୁଭେଚ୍ଛା ଜଣାଇବା ସହିତ ଆମେରିକାରେ ରହୁଥିବା ଭାରତୀୟ ଆମେରିକୀୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଅଗଷ୍ଟ 15 ତାରିଖରେ ଭାରତର ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଦିବସ ପାଳନ ଅବସରରେ ମହାତ୍ମା ଗାନ୍ଧୀଙ୍କ କାଳଜୟୀ ବାର୍ତ୍ତା ଓ ଅହିଂସା ମାର୍ଗରେ ପରିଚାଳିତ ଭାରତର ଗଣତାନ୍ତ୍ରିକ ଯାତ୍ରା ପ୍ରତି ସାରା ବିଶ୍ୱ ସମ୍ମାନ ପ୍ରଦର୍ଶନ କରୁଛି। ଚଳିତ ବର୍ଷ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ କୂଟନୈତିକ ସମ୍ପର୍କର 75ତମ ବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଭାରତ ଓ ଆମେରିକାର ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଷ୍ଟ୍ରପତି ବାଇଡେନ୍। ସେହିପରି ଭାରତ ସହିତ ସବୁବେଳେ ସୁସମ୍ପର୍କରେ ରହିଥିବା ରୁଷର ରାଷ୍ଟ୍ରପତି ପୁଟିନ ଭାରତ ବିଶ୍ୱ ଦରବାରରେ ବିଶେଷ ସ୍ଥାନ ଅଧିକାର କରିଛି ଏବଂ ବିଶ୍ୱର ଉନ୍ନତି ଦିଗରେ ଭାରତର ଯୋଗଦାନ ପ୍ରମୁଖ ବୋଲି ବାର୍ତ୍ତା ଦେଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ, ଅଷ୍ଟ୍ରେଲିଆର ନୂତନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଆଲବାନିଜ୍ ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ଭାରତକୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭାରତର ପଡ଼ୋଶୀ ଦେଶ ନେପାଳର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଦେଶ ବାହାରେ ରହି ବିଭିନ୍ନ ଗବେଷଣା କରୁଥିବା ସଂସ୍ଥାମାନଙ୍କ ତରଫରୁ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ମସ୍କୋଠାରେ ଭାରତର ମିଜାଇଲ ବ୍ରହ୍ମସ୍ ପରୀକ୍ଷଣ କେନ୍ଦ୍ରରେ ଏବଂ ଅଷ୍ଟ୍ରେଲିଆର ପର୍ଥଠାରେ ଭାରତର INS ସୁମେଧରେ 76ତମ ଦିବସ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଗ୍ରା ନ୍ୟୁଜ।